Throw it up. Start twerking like Miley. Oh yeah, twerking like Miley. Don't pop it like. ହଁ ଫ୍ରେଣ୍ଡ ଆପଣ ଠିକ୍ ଦେଖିଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଗରେ ତାକୁ ଇନଷ୍ଟଲ୍ କରିଦେଉଛି। ଆପଣ ଯଦି ଆପ୍ସଟା ନେବା ପାଇଁ ଚାହୁଁଛନ୍ତି ତାହେଲେ ମୋର ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିପାରନ୍ତି। এই হচ্ছে সেই অ্যাপসটা ইউনিভার্সাল অ্যাপস এবং ইনস্টল করেছি। ଭିଡ଼ିଓକୁ ଟିକେ ମୁଁ ପୋଜ୍ କରିଦେଉଛି କାହିଁକିନା ଇନଷ୍ଟଲ୍ ଡେରି ହେବ ଟିକେ। ଏବେ ଆମ ଆପ୍ସଟା ଇନଷ୍ଟଲ୍ ହେଇଯାଇଛି, ତାକୁ ଓପନ୍ କରିବା। ଯେଉଁଠି ଯେଉଁ ସେଟିଂ ଠିକ୍ ଅଛି, ଖାଲି ଆମେ ବଦଳାଇବା। ଏଠି ନୋ ପ୍ରକ୍ସି ଜାଗାରେ ରିଅଲ୍ ହୋଷ୍ଟ ଦେବା। ସରି, ରିଅଲ୍ ହୋଷ୍ଟ। ତାପରେ ପ୍ରକ୍ସି ସର୍ଭରରେ ଥିବା ଏୟାରଟେଲ୍.in ସରି ଓନ୍ ଏୟାରଟେଲ୍.in ତାପରେ ଛାଡ଼ିଦେବା। ଏଠି ଡିଫଲ୍ଟ ରଖିବା। ଡିଫଲ୍ଟ ଦେବା। ଏଠି ଯେଉଁ ଜାଗାରେ ଆଉ ଗୋଟେ 0 ରଖିଦେବା। ତାପରେ ଓକେରେ ଟାଇପ୍ କରିବ। ଏବେ ତାପରେ ଆମର VPN ଷ୍ଟାର୍ଟ ହେଇଯାଇଛି। ଆପଣ ଓକେ କରିବେ। ତାପରେ ଗ୍ରୀନ୍ ହେଇଯିବ, ଅଟୋମେଟିକ୍ ଗ୍ରୀନ୍ ହେଇଯିବ, ଆଉ କରେଣ୍ଟ ହେଇଯିବ, ଆଉ ଇଣ୍ଟରନେଟ୍ ସ୍ପିଡ୍ ଚାଲିବ। 100% ରିଅଲ୍ ଆପ୍ସ। apps ଆମ ଏଠି ନେଟୱାର୍କ କମ୍ ହେବାରୁ କନେକ୍ଟ ହେଇପାରୁନି। ଟିକେ ମୁଁ ଭିଡ଼ିଓକୁ ପୋଜ୍ କରିଦେବି। ଦେଖନ୍ତୁ ଏଠି ଗ୍ରୀନ୍ ହେଇଯାଇଛି, ଆଉ ଇଣ୍ଟରନେଟ୍ ଆମର କନେକ୍ଟ ହେଇଯାଇଛି। ଦେଖନ୍ତୁ ସ୍ପିଡ୍ କେମିତି ଚାଲୁଛି। ଏସି ବ୍ରାଉଜର ଓପନ୍ କରିବା। ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍ ଚାଲିବ, ହ୍ୱାଟ୍ସଆପ୍ ଚାଲିବ, ଫେସବୁକ୍ ଚାଲିବ, ସବୁ ଚାଲିବ। ୟୁଟ୍ୟୁବ୍ ସର୍ଚ୍ଚ କରିବ। ୟୁଟ୍ୟୁବ୍ ଖୋଲି ଦେଇଛି। यूट्यूब स्टार्ट ହେଇଗଲାଣି।
यूट्यूब स्टार्ट ही व्हाट्सएप चलेगा व्हाट्सएप देखो फिर मैसेज जाओ स्पीड सही हाई टाइप करेगा देखो तो कहते स्पीड थैंक यू दोस्तों अपन वीडियो ये वाला तो लाइक कर वीडियो